ଫ୍ରେଣ୍ଡସ୍, ବର୍ତ୍ତମାନ ଚାଷୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି, ଯାହାକି ଚାଷୀମାନଙ୍କୁ ସରକାରୀ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳୁଛି ଏବଂ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ବା ଯେକୌଣସି ଏଗ୍ରିକଲଚରାଲ ଜିନିଷ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସୁଲଭ ଏବଂ ସହଜ ସୁବିଧାରେ କିଭଳି ଭାବରେ ଆପଣ ଯେଉଁ କୃଷି ଯନ୍ତ୍ରପାତି କିଣିପାରିବେ ତାହାର ଯେଉଁ ଘୋଷଣାନାମା ବା ଏକ ବିଜ୍ଞାପନ ଦେଇଛନ୍ତି ରାଜ୍ୟ ସରକାର, ଏବଂ କିଭଳି ଭାବରେ ଆପଣ ଯଦି ଚାଷ କରିବାକୁ ଚାହୁଁଛନ୍ତି କିଭଳି ଭାବରେ ଗୋଟେ ଟ୍ରାକ୍ଟର କିଣିପାରିବେ, ପାୱାର ଟିଲର କିଣିପାରିବେ, ସେଇଭଳି ଭାବରେ ଏବେ ଚାଷ ଜମିରେ ଔଷଧ ବା ବିହନ ସିଞ୍ଚନ ପାଇଁ କେବଳ ଡ୍ରୋନ୍କୁ ମାଧ୍ୟମ କରାଯାଉଛି, ଡ୍ରୋନ୍ ମଧ୍ୟ କିଣିପାରିବେ, ଏବଂ ସେଭଳି ଭାବରେ ବିଭିନ୍ନ କୃଷି ଯନ୍ତ୍ରପାତି ଏବଂ ଧାନ କଟର ମେସିନ୍ ମଧ୍ୟ ଆପଣମାନେ ନେଇପାରିବେ, ଏବଂ ଏହାକୁ ଆଗାମୀ ବ୍ୟାଙ୍କ ମାଧ୍ୟମରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହିସବୁ ଋଣ ସହଜ ସୁବିଧାରେ ମିଳୁଛି ଏବଂ କିଭଳି ଭାବରେ ଏହାକୁ ବୁକିଂ କରିବେ ଏବଂ କେତେ ଟଙ୍କା ଛାଡ଼ ରହିବ ଏବଂ କେଉଁଠାରୁ ଏସବୁ ଜିନିଷ କିଣିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍ ଆପଣ ଚାଷ କାମ କରୁଛନ୍ତି ବା ଚାଷୀ ହୋଇଛନ୍ତି ବା ଚାଷ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ମେସିନାରୀ ଜିନିଷ, ଚାଷୀ ଉପକରଣର ଯେତକ ଚାଷ ଉପଯୋଗୀ ଯେତକ ମେସିନାରୀ ଜିନିଷ ଅଛି ସବୁ ଯୋଗାଇ ଦିଆଯାଉଛି। ଆପଣମାନେ ଚାହିଁଲେ ଏସବୁ ସୁବିଧାର ଲାଭ ନେଇପାରିବେ, ଯେଉଁଭଳି ଭାବରେ ପାୱାର ଟିଲର ଦେଖନ୍ତୁ, ଏଇ ଯେଉଁ ପାୱାର ଟିଲର ଅଛି ଏହାକୁ ମଧ୍ୟ ଆପଣ ସୁଲଭ ଦରରେ ନେଇପାରିବେ, ଏବଂ ସେହିଭଳି ଭାବରେ ଡ୍ରୋନ୍ ମଧ୍ୟ ନେଇପାରିବେ ଆପଣ। ଡ୍ରୋନ୍ ଏବେ ବର୍ତ୍ତମାନ ଔଷଧ ସିଞ୍ଚନର ପ୍ରମୁଖ ମାଧ୍ୟମ ହୋଇଛି ଡ୍ରୋନ୍, ଯାହାକି ଡ୍ରୋନ୍ ସବୁଆଡ଼େ ହେଲାଣି, ଏବଂ ଇକୋ ବ୍ୟାଙ୍କ ତରଫରୁ ମଧ୍ୟ ଡ୍ରୋନ୍ର ବ୍ୟବସ୍ଥା କରାଯାଉଛି ଚାଷୀମାନଙ୍କ ପାଇଁ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସମ୍ବାଦ ପେପରରେ ଏହିସବୁ ଆଡ଼ଭର୍ଟାଇଜ୍ଟି ବାହାରିଛି ମଧ୍ୟ, ଏବଂ ମୁଁ ଏହାକୁ ଡିଟେଲ୍ସରେ ଆପଣମାନଙ୍କୁ ବୁଝାଇ ଦେଉଛି କିଭଳି ଭାବରେ ଆପଣ ଏଇ ଯେଉଁ କୃଷି ଯନ୍ତ୍ରପାତି କିଣିବେ ଏବଂ କୃଷକମାନଙ୍କ ଠାରୁ ଲାଭ କିଭଳି ଭାବରେ ଆପଣ ପାଇପାରିବେ, ଏବଂ କୃଷି ଯନ୍ତ୍ରପାତିରେ କ'ଣ ସବୁ ଲାଭ ରହିଛି ଏବଂ କେତେ ଟଙ୍କା ସହଯୋଗରେ ଆପଣ କୃଷି ଯନ୍ତ୍ରପାତି କିଣିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କୃଷକ ତାହେଲେ ଏଇ ଯେଉଁ କୃଷି ମେଳାକୁ ନିଶ୍ଚିନ୍ତ ଭାବରେ ଆପଣ ଯାଆନ୍ତୁ। ଏହି କୃଷି ମେଳାରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯାନ୍ତ୍ରିକ ଜିନିଷ ଆପଣଙ୍କୁ ସହଯୋଗ ଦିଆଯାଉଛି ଏବଂ ଏଠାରୁ ଆପଣମାନେ ନେଇପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଲେଖା ହେଇଛି କ'ଣ ନା, ଆପଣଙ୍କର ଉନ୍ନତି କୃଷି ଯନ୍ତ୍ରପାତି ରାଜ୍ୟରେ ଆଣିବା ଚାଷର ଉନ୍ନତି। ଯଦି ଆପଣ ଚାଷର ଉନ୍ନତି କରିବାକୁ ଚାହୁଁଛନ୍ତି ତାହେଲେ କୃଷି ଯନ୍ତ୍ରପାତିକୁ ଆଧାର କରନ୍ତୁ ଏବଂ କୃଷି ଯନ୍ତ୍ରପାତିକୁ ନିଅନ୍ତୁ। ଯେଭଳି ଭାବରେ ଦେଖନ୍ତୁ, ଏଠାରେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଦିଆଯାଇଛି କୃଷକମାନଙ୍କର ଯନ୍ତ୍ରପାତି ବିଷୟରେ ଦିଆଯାଇଛି, ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ ଏଠାରେ ଦେଇଛି ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ବିକ୍ରୟ କେନ୍ଦ୍ର କେଉଁଠାରେ ଦିଆଯାଇଛି ଏବଂ ଡେଟ୍ ମଧ୍ୟ ଦିଆଯାଇଛି। ଏହି ସ୍ଥାନରେ ମେଳା ପଡ଼ୁଛି, ଆପଣ ସେଠାକୁ ଯିବେ ଏବଂ ସେଠାରୁ ଆପଣ ଜିନିଷ କିଣିପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମଧ୍ୟ କହିବି କେଉଁଠାକୁ ଯିବେ, କେଉଁଦିନ କେଉଁଠାରେ ମେଳା ପଡ଼ୁଛି ତାହା ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତା ଓ ସଚେତନତା ମଧ୍ୟ ଏଠାରେ କରାଯାଉଛି। ଯଦି ଆପଣ କୃଷି ଯନ୍ତ୍ରପାତି ନେବେ ତାହେଲେ ସରକାରୀ ତରଫରୁ ଆପଣଙ୍କୁ ଆର୍ଥିକ ସହାୟତାର ସଚେତନତା କରାଯାଉଛି, କିଭଳି ଭାବରେ ଆପଣ ଅର୍ଥ ପାଇବେ ଏବଂ ସରକାରଙ୍କ ତରଫରୁ କ'ଣ ସବୁ ସହଯୋଗ ଦିଆଯିବ ତାହା ମଧ୍ୟ ଆପଣ ଜାଣିପାରିବେ। ସେଭଳି ଭାବରେ କୃଷି ଆନୁଷଙ୍ଗିକ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ପ୍ରଚାର ପ୍ରସାର କରାଯିବ ଏବଂ କୃଷକମାନଙ୍କ ପାଇଁ ଯେଉଁ କାର୍ଯ୍ୟକାରୀ ହେଉଛି ଯେଉଁ ସବୁ ଯୋଜନାଗୁଡ଼ିକ ତାହାର ପ୍ରଚାର ପ୍ରସାର କରାଯିବ। ସେଭଳି ଭାବରେ ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ ମଧ୍ୟ କୃଷି ଯନ୍ତ୍ରପାତି ଆପଣଙ୍କୁ ଋଣର ସହଯୋଗ ଦିଆଯାଉଛି। ସେହିଭଳି ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ ମଧ୍ୟ କୃଷି ଯନ୍ତ୍ରପାତି ପାଇଁ ଋଣର ସହଯୋଗ ଦିଆଯାଉଛି। ଆପଣ ବ୍ୟାଙ୍କ ଦ୍ୱାରା ମଧ୍ୟ କୃଷି ଯନ୍ତ୍ରପାତି ନେଇପାରିବେ। ସେହିଭଳି ଭାବରେ ନିର୍ଦ୍ଧାରିତ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଆଗାମୀ ତତ୍କାଳ ବୁକିଂ ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଯଦି ଏହି ମେଳାକୁ ଆସୁଛନ୍ତି, ଏଠାରୁ କୌଣସି କୃଷି ଯନ୍ତ୍ରପାତି ନେଉଛନ୍ତି, ତାହେଲେ ଏକ ନିର୍ଦ୍ଧାରିତ ଫର୍ମ ମାଧ୍ୟମରେ ଆପଣ ସରକାରୀ ରିହାତି ମାଧ୍ୟମରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଅଗ୍ରିମ ତତ୍କାଳ ବୁକିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ବୁକିଂ କରିକି ରଖିପାରିବେ, ଯେବେକୁ ଚାହିଁବେ ମଧ୍ୟ ଆପଣ ନେଇପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଦିଆଯାଇଛି ରାଜ୍ୟର କୃଷି ଯନ୍ତ୍ରପାତି ମେଳାର ନିର୍ଦ୍ଧାରିତ ସ୍ଥାନ ଓ ତାରିଖ, ଆପଣ କେଉଁ ତାରିଖରେ କେଉଁଠାକୁ ଯାଇକି ଏହିସବୁ କୃଷି ଯନ୍ତ୍ରପାତି ସୁଲଭ ଦରରେ ଆଣିପାରିବେ ବା ଆପଣଙ୍କୁ ବ୍ୟାଙ୍କ ସହାୟତା କରିବ ଏବଂ ଋଣ ମଧ୍ୟ ସରକାର ଦେବ ଏବଂ ଆପଣ ବୁକିଂ ମଧ୍ୟ କରିପାରିବେ। ସେଭଳି ଭାବରେ 4/11/2024 ହେଉଛି ରେଢ଼ାକଲୋ ଏବଂ 6/11/2024 ହେଉଛି ଧର୍ମଗଡ଼। ସେହିଭଳି ଭାବରେ 12/11/2024
ଆଠମଲ୍ଲିକି, ଟିଟିଲାଗଡ଼, ଭଞ୍ଜନଗର, କରଞ୍ଜିଆ ଇତ୍ୟାଦି ଜାଗାରେ ଆପଣ କ'ଣ କରିବେ, କୃଷି ଯନ୍ତ୍ରପାତି ମେଳା ଲାଗିଛି, ଏହି ମେଳାରୁ ଆପଣ ଜିନିଷ ଆଣିପାରିବେ। ସେଭଳି ଭାବରେ ଆଠଗଡ଼, ଟିଟିଲାଗଡ଼, ଭଞ୍ଜନଗର, କରଞ୍ଜିଆ 12/11/2024 ଆପଣ ଏସବୁ କୃଷି ଯନ୍ତ୍ରପାତି କିଣିପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇସବୁ ଧର୍ମଗଡ଼ ହଉ, ରେଢ଼ାଖୋଲ ହଉ, 4, 6, 12 ତାରିଖରେ ଏଇ ଯେଉଁ ମେଳାଟି ଲାଗୁଛି, ଏହା ରାଜ୍ୟ ସରକାରଙ୍କ ତରଫରୁ ଏହି ମେଳାଟି କରାଯାଉଛି। ଏଠାରୁ ଆପଣ ଯେକୌଣସି କୃଷି ଯନ୍ତ୍ରପାତି, ଯେଭଳି ଭାବରେ ଆପଣ ଚାଷୀର ବା କୃଷକର ଯେଭଳି ଭାବରେ ସହଯୋଗ ଆସୁଥିବ ଏବଂ କୃଷି ଯନ୍ତ୍ରପାତି କିଣିଲେ ସେ ଅଧିକା ଚାଷ କରିପାରୁଥିବ, ସେଇ ବ୍ୟବସ୍ଥାକୁ ଆଧାର କରି ରାଜ୍ୟ ସରକାର ଏହି ଯନ୍ତ୍ରପାତି ଉପରେ ରିହାତି ଦେଉଛନ୍ତି। ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ ଏବଂ ଏଠାରୁ କୃଷି ଯନ୍ତ୍ରପାତି କିଣନ୍ତୁ ଏବଂ ଆପଣଙ୍କର କୃଷକ ବା ଜମିରେ ନିଜର ସମ୍ବଳ ଖର୍ଚ୍ଚ କରି ଅଧିକ ରୋଜଗାର କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ ପେପର୍ରେ ମଧ୍ୟ ଆଡ଼୍ ଆସିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏହା କୁହାଯାଇଛି। ଆପଣମାନେ ଯାଆନ୍ତୁ କୃଷି ମେଳାକୁ ଏବଂ କୃଷି ଯନ୍ତ୍ରପାତି କିଣନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଶେୟାର୍ କରନ୍ତୁ।